ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଶନିବାର ଦିନିକିଆ ଭଞ୍ଜନଗର ଗସ୍ତରେ ଆସି ବିଭାଗୀୟ ସମୀକ୍ଷା କରିଛନ୍ତି। ମାନ୍ୟବର ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ପ୍ରଥମେ ମେଡିକାଲର ବିଭିନ୍ନ ୱାର୍ଡ ପରିଦର୍ଶନ କରିଥିଲେ। ପରେ ମେଡିକାଲର ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିଛନ୍ତି। ସ୍ୱାସ୍ଥ୍ୟ ସେବା ପରିଚାଳନା ସମ୍ପର୍କିତ ସମୀକ୍ଷା ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଅଧିକାରୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଭଳି ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଏହି ହସ୍ପିଟାଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାର ଭିତ୍ତିଭୂମିର ବିକାଶ, ମାନବ ସମ୍ବଳ, ଆଧୁନିକ ଉପକରଣ ସହ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ଯୋଗାଇ ଦେବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରାଯିବ। ଏଥିପାଇଁ ଲୋକଙ୍କ ସରକାର ପ୍ରତିବଦ୍ଧ ଅଟନ୍ତି ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଭବାନୀ ଶଙ୍କର ମିଶ୍ର ପ୍ରଥମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବାବଦରେ କହିଥିଲେ। ଏହା ସହ ଭିତ୍ତିଭୂମି, ଡାକ୍ତର ସମେତ କର୍ମଚାରୀ ପଦବୀ ପୂରଣ ନେଇ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯଥାଶୀଘ୍ର ଡାକ୍ତର ପଦବୀ ପୂରଣ ସହ ମେଡିକାଲରେ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ନିଜ ପ୍ରତିକ୍ରିୟାରେ କହିଥିଲେ। ସେହିପରି ଭଞ୍ଜନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ ସୀତାଂଶୁ ଶେଖର ଶତପଥୀ ମେଡିକାଲର ଭିତ୍ତିଭୂମି ବାବଦରେ ମତ ରଖିବା ସହ ମେଡିକାଲ ପାଇଁ ଆବଶ୍ୟକ ଯନ୍ତ୍ରପାତି, କର୍ମଚାରୀ ପଦବୀ ପୂରଣ ପାଇଁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୈଠକରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ସ୍ୱାଗତ ଅଭିଭାଷଣ ରଖିଥିଲେ। କନ୍ଧମାଳ ସାଂସଦ ମାନ୍ୟବର ସୁକାନ୍ତ କୁମାର ପାଣିଗ୍ରାହୀ, ଭଞ୍ଜନଗର ବିଧାୟକ ମାନ୍ୟବର ପ୍ରଦ୍ୟୁମ୍ନ କୁମାର ନାୟକ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବାବଦରେ କହିଥିଲେ। ବୈଠକରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସବ୍ ଡିଭିଜନାଲ ହସ୍ପିଟାଲ ଗୋଟେ ଓଡ଼ିଶାର ସର୍ବପୁରାତନ ହସ୍ପିଟାଲ, ଯାହା ବି ଇନଫର୍ମେସନ୍ ପାଇଲେ 1901ରୁ, ଆଜି 2025 ହେଲା। ତ ହସ୍ପିଟାଲକୁ ମୁଁ ଆଗ ଧନ୍ୟବାଦ ଦେବି। ତାଙ୍କର ଯେଉଁ ବେବି କେୟାର ୟୁନିଟ୍ଟା ଯେଉଁ ଅଛି, ବେବି ଫ୍ରେଣ୍ଡଲି ହସ୍ପିଟାଲରେ 2024-25ରେ ସେମାନେ ପୁରସ୍କୃତ ହେଇଛନ୍ତି। ହସ୍ପିଟାଲର ଅନେକ ତ ଇସ୍ୟୁ ଅଛି, ତା ଭିତରେ ତାଙ୍କର ଗୋଟେ ଡିମାଣ୍ଡ ରହୁଛି, ଏଠି ଯେହେତୁ ଏଇଟା ରୋଡ଼ ସାଇଡ଼୍ରେ ଅଛି ଏବଂ ଏ ଅଞ୍ଚଳକୁ କେଟର କରିବା ପାଇଁ ହସ୍ପିଟାଲରେ ଆଇପିଡି ବେଡ୍ ବଢ଼ାଇବା ପାଇଁ, ତା ସହିତ ନୂଆ ଏକ୍ସରେ ମେସିନ୍ ପାଇଁ ଏବଂ ଅନ୍ୟାନ୍ୟ ସୁବିଧା ଏଠି ଟିକେ ଆଉ ଟିକେ କରିବା ପାଇଁ, ତ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ଭାଇ, ମାନ୍ୟବର ସାଂସଦ ସୁକାନ୍ତ ଭାଇ, ସମସ୍ତଙ୍କର ବି ଆଗ୍ରହ ରହିଛି। ସାର୍, ଗୋଟେ ଗୋଟେ ଡାକ୍ତର ପୁରା 16-17 ବର୍ଷ ଧରି ଏଇଠି କରୁଛନ୍ତି ସେବା, ଘରୋଇ ଚିକିତ୍ସା ବେଶୀ କରୁଛନ୍ତି ଏଇଠି। ସେମାନଙ୍କ ପାଇଁ ଯଦି ତାଙ୍କ ଜାଗାରେ ଅନ୍ୟ କିଛି ଭଲ ଡାକ୍ତର ଟିକେ ଆସିପାରନ୍ତେ ହେଲେ ଭଲ ହୁଅନ୍ତା। ଆପଣ ଦେଖନ୍ତୁ, ପୁରା ଓଡ଼ିଶା ପ୍ରଦେଶରେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସର ଅଭାବ ଅଛି, ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ଆମେ ଚେଷ୍ଟା କରୁଛୁ ଏଠି ଭଲ ଡକ୍ଟର ଦେବା ପାଇଁ। ଏଠି ଏବେ ରିସେଣ୍ଟଲି ଆମେ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର ଆସିଛନ୍ତି, ସର୍ଜରୀର ଜଣେ ଆସିଛନ୍ତି, ଗାଇନିକ୍ର ବି ଜଣେ ଆସିଛନ୍ତି। ତେଣୁ ଆମ ସରକାର ଆସିଲା ପରେ ପ୍ରାୟୋରିଟି ରଖିଛୁ ଯେ ଡକ୍ଟର ମାନଙ୍କୁ ଦେବା ପାଇଁ। ଯେହେତୁ ଡକ୍ଟରର ଅଭାବ ଅଛନ୍ତି, ତ ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଖୁସି ଦିନ ଏ ଅଞ୍ଚଳ ପାଇଁ। ଆମର କନ୍ଧମାଳର ଆମର ସାଂସଦ ଅଛନ୍ତି। ଆମେ ଆଜି 100 ସିଟ୍ରେ ଏମବିବିଏସ୍ ଆଡ଼ମିସନ୍ କରିବେ ଏବଂ 650 ବେଡେଡ଼ ହସ୍ପିଟାଲ ହେବ କନ୍ଧମାଳରେ। ଆଜି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ତା'ର